କିଛି ଲୋକ ଅଛନ୍ତି ଟିକେ ଟିକେ କଥାରେ କୁହନ୍ତି ମୁଁ ରାଗିଲେ କାହାର ନୁହଁ, ମୁଁ ଚାହିଁବି ଯଦି ତମମାନଙ୍କୁ ଜେଲ୍ ପଠେଇଦେବି। ତ ସେହି ଶଳା ଭଦ୍ରମୁଖା ପିନ୍ଧା ଅଭଦ୍ର ଲୋକମାନଙ୍କ ପାଇଁ ପଦେ କହୁଛି। ତମମାନଙ୍କର ଅନେକ ବଡ଼ ବଡ଼ ନେତା ମନ୍ତ୍ରୀ ପୋଲିସ ଚିହ୍ନା ଅଛନ୍ତି। ସେମାନେ କେବଳ ତମମାନଙ୍କ ସହିତ ସମ୍ପର୍କ ଏଥିପାଇଁ ରଖିଛନ୍ତି ଯେ ତମମାନଙ୍କ ଠାରୁ ସେମାନେ ପଇସା ନେଉଛନ୍ତି। ଆଉ ଯେତେବେଳେ ସେମାନଙ୍କର ପ୍ରମୋସନ ଟାଇମ୍ ଆସୁଛି ନା, ତମମାନଙ୍କୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି। ଆଉ ଯେଉଁ ନେତା ମନ୍ତ୍ରୀ ଆଉ ଯେଉଁ ପୋଲିସ ବଳରେ ତମେ ବଳିଆନ ଦେଖାଉଛ ନା, ସେମାନେ ତମମାନଙ୍କର ମୁହଁ ବନ୍ଦ କରିବା ପାଇଁ କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟର ଦେଉଛନ୍ତି। ଆଉ ସେ ପଇସା ବି ସେମାନେ ଖାଉଛନ୍ତି। ଆରେ ତମେମାନେ କହୁଛ ତମେମାନେ ରାଗିଲେ କାହାର ନୁହଁ ବୋଲି। ତମମାନଙ୍କର ଅକାତ ସେତେବେଳେ ଜଣାପଡ଼େ ଯେତେବେଳେ ତମକୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇକି ଯାଉଛ। ଆରେ ତମେମାନେ ମଦ ବେପାର କଲେ ଅଧା ପଇସା ପୋଲିସ କି ଦେଉଛ। ଗଞ୍ଜେଇ କି ବ୍ରାଉନ୍ ସୁଗାର କି ଝିଅ ବେପାର କଲେ ଅନେକ ନେତା ମନ୍ତ୍ରୀ ତୁମକୁ ଖୁସି କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟର ଦେଉଛନ୍ତି। ସଳେ ତମେମାନେ କହୁଛ ତମମାନଙ୍କର ଔକାତ କେତେ ବୋଲି। ତମମାନଙ୍କର ଔକାତ ଏଥର ବୁଝିପାରିଲ? ଆରେ ଜଣେ ଗରିବ ଚାଷୀ ଚାଷ କଲେ ତମମାନଙ୍କର ପେଟ ପୋଷୁଛ, ସେଥିରେ ପୁଣି ଯଦି କିଛି ପରିବା କିଣୁଛ ନା ମୂଲେଇବାକୁ ପଛଉନ। ଆଉ ଯଦି ଝିଅ କି ମଦ ବେପାର କରୁଛ ନା 100 ଜାଗାରେ 500 ଦେଇଦେଉଛ। ସଳେ ତମେ କହୁଛ କ'ଣ ତମମାନେ ରାଗିଲେ କାହାର ନୁହଁ ବୋଲି। ତମମାନଙ୍କର ଔକାତ ଏବେ ବୁଝିପାରୁଥିବ।